ଗୁଡ୍ ଇଭିନିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଓଡ଼ିଶା କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନମସ୍କାର। ଆଜି ବନେଇବା କଖାରୁ ଫୁଲର ବରା, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି। ତାକୁ ସ୍ନାକ୍ସରେ ବି ଖାଇପାରିବେ ଆଉ ପଖାଳ ସହିତ ତ ପୁରା ଜମିବ। କଖାରୁ ଫୁଲକୁ ଭଲ ଭାବେ ସଫା କରି ଧୋଇ ଦେଇଛି। ଗୋଟେ ଘଣ୍ଟା ଆଗରୁ ଅରୁଆ ଚାଉଳକୁ ଭିଜେଇକି ରଖିଦେଇଥିଲି। ବଢ଼ିଆ ଭାବେ ଭିଜି ଯାଇଛି। ଏବେ ତାକୁ ଟ୍ରାନ୍ସଫର୍ କରିଦେବା ଗୋଟିଏ ବ୍ଲେଣ୍ଡିଂ ଜାର୍କୁ। ସେଥିରେ ଦେବା ଗୋଟା ଜିରା, ଅଦା ଟିକେ, ରସୁଣ, କଞ୍ଚା ଲଙ୍କା, ଅଳ୍ପ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର। ଏଇସବୁକୁ ଅଳ୍ପ ଅଳ୍ପ ପାଣି ଦେଇକି ପୁରା ଫାଇନ୍ କି ବାଟି ନେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବେ ପୁରା ବାଟି ହେଇଛି। ଏଇଟା ହେଲା ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଚୁନ ଚୁନ କରି କାଟି ଦେଇଛି। ଏବେ କଖାରୁ ଫୁଲକୁ ବି ସେମିତି ଚୁନ ଚୁନ କରିକି କାଟି ନେବା ଆଉ ବହୁତ ସାରା ଧନିଆ ପତ୍ରକୁ ବି କାଟି ନେବା। ଟିକେ ବେଶିକି ଧନିଆ ପତ୍ର ଦେବେ, ବହୁତ ଟେଷ୍ଟ ଲାଗେ। ରେଡ଼ି ହେଇଗଲା। ଏବେ ତାକୁ ଗୋଟିଏ ବାଉଲକୁ ବାହାର କରିଦେବା ଆଉ ସେଥିରେ ଦେବା ସିଝା ଆଳୁକୁ କରିକି। ଦେଖନ୍ତୁ, ଛୋଟ ଛୋଟ ସାଇଜ୍ର ଦୁଇଟା ସିଝା ଆଳୁ ନେଇଥିଲି, ତାକୁ କରିକି ଦେଇଦେବା। ଏବେ ସେଥିରେ ଦେଇଦେବା କଟା ପିଆଜ, ଯେଉଁ କଖାରୁ ଫୁଲ କାଟିକି ରଖିଥିଲେ ତାକୁ ଦେଇଦେବା ଆଉ ଆମର ପ୍ୟାରା ପ୍ୟାରା ଧନିଆ ପତ୍ର। ଏବେ ଦେଇଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହାତରେ ଏମିତି ଗୋଳେଇ ନେବା। ଦେଖନ୍ତୁ, ବେଟର ବେଶୀ ପତଳା ରଖିବେନି କି ବେଶୀ ବହଳିଆ ରଖିବେନି, ପୁରା ପରଫେକ୍ଟ ହେଇଛି। ଏପଟେ ନେଇଯିବା ପ୍ୟାନ୍ରେ ତେଲ। ସୋରିଷ ତେଲ ଆମର ଗରମ ହେଇଗଲାଣି। ଏବେ ହାତରେ ଏମିତି ଛୋଟ ଛୋଟ ସାଇଜ୍ର ବରା ଆକାର କରି ପ୍ୟାନ୍ରେ ସବୁ ଦେଇଦେବା। ମୁଁ ଟିକେ ବେଶିକି ତେଲ ନେଇଛି, କାହିଁକିନା ମୋତେ ଟିକେ କୁରକୁରା ପସନ୍ଦ। ଆପଣ ଚାହିଁଲେ ଅଳ୍ପ ତେଲରେ ବି ଫ୍ରାଏ କରିପାରିବେ। ଏବେ କଭର୍ କରିଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କୁକ୍ କରିବା। ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଦେଖାଉଛି। ଗୋଟେ ସାଇଡ଼୍ ବଢ଼ିଆ ଭାବେ ଫ୍ରାଏ ହେଇଯାଇଛି। ଏବେ ଆର ସାଇଡ଼୍କୁ ଓଲଟି ଦେବା। ଏମିତି ଏପଟ ସେପଟ କରିକି ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ଭାବେ ତାକୁ ଭାଜି ନେବା। ରେଡ଼ି ହେଇଗଲା। ଏବେ ବରା ଗୁଡ଼ିକୁ ବାହାର କରିଦେବା। ଆଉ ସବୁ ଯେତେ ପିଠଉ ଅଛି, ସବୁ ଏମିତି ବରା ଆକାର ଦେଇକି ଗୋଟେ ମିନିଟ୍ କଭର୍ କରିକି କୁକ୍ କରିବା। ପୁଣି ଟିକେ ଏପଟ ସେପଟ ଓଲଟେଇକି ସବୁ ବରା ଗୁଡ଼ିକ ପ୍ରସ୍ତୁତ କରିନେବା। ଦେଖିଲେ ତ, ଦେଖି କେତେ ସୁନ୍ଦର ଦେଖାହେଉଛି। ବହୁତ କ୍ରିସ୍ପି ବି ଲାଗୁଥିଲା ଆଉ ଭିତରଟା ବି ନରମ ଥିଲା। ନିଶ୍ଚିନ୍ତ ଘରେ ବନାନ୍ତୁ, ଖାଆନ୍ତୁ। ରହୁଛି। ଭିଡ଼ିଓଟି ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Bye bye.